ହୋଲିକା ଦହନ। ହୋଲିରେ ରଙ୍ଗ ଖେଳ କେଡ଼େ ଆନନ୍ଦ, କେତେ ଉଲ୍ଲାସରେ ଆମେ ପାଳନ କରୁଛେ। ଏହାର ଗୋଟେ ସୁନ୍ଦର କାହାଣୀ ଅଛି। କାହାଣୀ ତ ନୁହେଁ, ପୁରାଣ କଥା, ସତ୍ୟଯୁଗର କଥା। ହିରଣ୍ୟକଶିପୁ ରାକ୍ଷସ ଥିଲା। ତାର ପୁତ୍ର ପ୍ରହ୍ଲାଦ ଭଗବାନ ବିଶ୍ୱାସ କରେ, କିନ୍ତୁ ହିରଣ୍ୟକଶିପୁ ନିଜକୁ ଭଗବାନ ବୋଲି ଅନ୍ୟମାନଙ୍କୁ କହେ, ମାନିବା ପାଇଁ ମଧ୍ୟ କହେ। ପ୍ରହ୍ଲାଦ ମାନନ୍ତି ନାହିଁ, କାରଣ ସେ ଈଶ୍ୱର ଅଂଶରେ ଜନ୍ମ ହୋଇଥିଲେ। ସେ ପରମ ଭକ୍ତ। ଛୋଟବେଳରୁ ସେ ଭଗବାନଙ୍କୁ ମାନୁଥିଲେ। ଯେତେବେଳେ ପାଠପଢ଼ା ବୟସ ହେଲା, ହିରଣ୍ୟକଶିପୁ ନେଇ ଗୁରୁ ଆଶ୍ରମରେ ଛାଡ଼ିଲେ। ଗୁରୁ ଆଶ୍ରମରେ ରହି ମଧ୍ୟ ଅନ୍ୟ ପାଠ ପଢ଼ିବା ବେଳେ ସହପାଠୀମାନେ ସେ ଈଶ୍ୱରଙ୍କ ବିଷୟରେ ସହପାଠୀମାନଙ୍କୁ କହୁଥିଲେ। ଗୁରୁ ଆସି ହିରଣ୍ୟକଶିପୁଙ୍କୁ ଜଣାଇଲେ। ହିରଣ୍ୟକଶିପୁ ଅତ୍ୟନ୍ତ ବିରକ୍ତ, ଆଶ୍ଚର୍ଯ୍ୟ ମଧ୍ୟ ହେଲେ, ମୋର ସନ୍ତାନ ହୋଇ ମଧ୍ୟ ସେ କିପରି ଏଭଳି କଥା କହୁଛି? ଆପଣ ତାକୁ ଚେଷ୍ଟା କରନ୍ତୁ ପରିବର୍ତ୍ତନ କରିବା ପାଇଁ। କିନ୍ତୁ ପ୍ରହ୍ଲାଦଙ୍କର କୌଣସି ପରିବର୍ତ୍ତନ ହେଲା ନାହିଁ। ସେ ସେହି ଈଶ୍ୱର ଭଜନ, ଚିନ୍ତନ, ମନନ କରିବା ପାଇଁ ଲାଗିଲେ। ପରିଶେଷରେ ହିରଣ୍ୟକଶିପୁ ବହୁତ ରାଗିଗଲା। କ୍ରୋଧାନ୍ୱିତ ହୋଇ ପ୍ରହ୍ଲାଦକୁ ମୃତ୍ୟୁ ମୁଖକୁ ଠେଲି ଦେବା ପାଇଁ ବିଭିନ୍ନ ଉପାୟ ପାଞ୍ଚିଲା। ସମୁଦ୍ରରେ ଭସେଇ ଦେଲା, କିନ୍ତୁ ପ୍ରଭୁ ତାକୁ ଉଦ୍ଧାର କଲେ। ହାତୀ ଦାନ୍ତରେ ଚିରେଇଲା, ପ୍ରଭୁ ତାକୁ ରକ୍ଷା କଲେ। ହିରଣ୍ୟକଶିପୁର ଗୋଟେ ଭଉଣୀ ଥିଲା, ତା ନାଁ ହୋଲିକା। ସେ ବରଦାନ ପାଇଥିଲା ଯେ ନିଆଁରେ ସେ ପୋଡ଼ିଯିବ ନାହିଁ। ସେ ବରଦାନ ସେ ଅନ୍ଧ ହୋଇ କହିଲା, "ଭାଇ, ମୁଁ ମାରିଦେବି, ମୋତେ କୋଳରେ ବସେଇ ନିଆଁ ଲଗେଇ ଦିଅ।" ସେଇ ତାହା ହିଁ ହେଲା। ଅଗ୍ନି ସଂଯୋଗ କରାଗଲା। ହୋଲିକା ପ୍ରହ୍ଲାଦକୁ କୋଳରେ ଧରି ଅଗ୍ନିରେ ପଶିଲା। କିନ୍ତୁ ବରଦାନ ବେଳେ ଏତିକି କହିଥିଲେ ଯେ ସଦୁପଯୋଗ କରିବ, ଦୁରୁପଯୋଗ କରିବ ନାହିଁ। ଅନ୍ୟାୟ ଅନୀତି କଲେ ବରଦାନ କାମ କରିବ ନାହିଁ। ତାହା ହିଁ ହେଲା। ହୋଲିକା ଅଗ୍ନିରେ ଦହନ ହେଇଗଲା। ପ୍ରହ୍ଲାଦଙ୍କର କିଛି ବି ହେଲା ନାହିଁ, କାରଣ ସେ ଈଶ୍ୱର ଭକ୍ତ। ସେ ହୋଲିକା ଦହନର ଦିବସଟି ଆମେ ହୋଲି ରୂପେ ପାଳନ କରୁ। ଆଗରୁ ଦୋଳରେ ଫଗୁ ଖେଳ ହେଉଥିଲେ ମଧ୍ୟ ଏଇ ଦିନଟି ସମସ୍ତେ ରଙ୍ଗ ପିଚକାରୀରେ ଆନନ୍ଦ ମନାନ୍ତି। ହୋଲିକା ଦହନ ଗୋଟେ ଆମର କଥା ଅଛି, ମେଣ୍ଢା ଘର ପୋଡ଼ି, ଗୋଟେ ପୋଡ଼ି ହୁଏ, ଗୋଟେ ଘର ପୋଡ଼ା ହୁଏ। ଏହିପରି ଆମେ ହୋଲି ପାଳନ କରୁଛେ। ଏହା ହେଉଛି ପୁରାଣ କଥା। ନମସ୍କାର, ଧନ୍ୟବାଦ।